আরে তোতে মু কালিটু ফোন লগাইলি ফোনটা কাই উঠুনু? আরে পয়সা লাগেলি বা কালি বা মদ ପିଇଗଲି ଭୋକ କଣ ଫୋନଟାକୁ ବନ୍ଧା ପକେଇଦେଲୁ ମଦ ପିଇବୁ ବୋଲି? ଆଉ ସେଥିପାଇଁ ଦିନ ଯାକ ବଇଛି ଆରେ ତୋଠୁ ବା ବଡ଼ ମୁଦୁରା ମୁଁ, ତୁ କଣ ଜାଣିଛୁ କହିଲୁ? ଆରେ ମୁଁ ଘରୁ ବା ଆଳୁ ଭଜା ଆଣିକି ମଦ ପିଉଥିଲି, ଆଉ ଗୋଟେ ଦିନ ଚାଖଣା ନଥିଲା ଲଙ୍କା ଲେମ୍ବୁ କାଟିଦେଲି ଗୋଟେ ଟ୍ରାକ୍ଟର ଗଳିଥିଲା ତାକୁ କାଟିକି ଚାଖଣା କରିଦେଲି। କିନ୍ତୁ 2026ରୁ ମୁଁ ଶପଥ ନେଇଛି ଆଉ ମଦ ପିଇବିନି। କଣ କହୁଛୁ ତୁ ଛାଡ଼ିବୁ ନା ଛାଡ଼ିବୁନି? ଛାଡ଼ିଦେଇ ଚାଲୁ ଛାଡ଼ ଗୋଟେ କାମ କରେ, କଣ କରିବା କହିଲୁ? ଡାକ୍ତର ବନ୍ଧା ପକେଇଦେବା ଗାଡ଼ିଟା ବନ୍ଧା ପକେଇବା ମଦ ପିଇବା ପାଇଁ। ଆଉ କଣ ଆଉ ସେୟା କରିବା ଆଉ ଆଜି ଦିନଟା ପିଇଦା କାଲି ଟିକେ ଛାଡ଼ିଦବା, କାହାକୁ କହିବୁନି। ଗାଡ଼ି କାହା ବନ୍ଧା ପକେଇବୁ? ଗାଡ଼ି କାହା ବନ୍ଧା ପକେଇବୁ? ଘରର ମାଗଣା ବନ୍ଧା ପକେଇବୁ? ଭାଇ ନା ଭାଇ ଆମେ ଛାଡ଼ି ଦେଇଛୁ 2026 ଛାଡ଼ି ଦେଇଛୁ। ଛାଡ଼ିଦେଇଛି ମଦ ଯେ ଛାଡ଼ି ଦେଇଛ? ଛାଡ଼ି ଦେଇଛ? ଆଜି ବି ଛାଡ଼ିଛ? କାଲି ଛାଡ଼ିଲଣି? ଯେ ତମ ପାଖରେ କିଛି ନାଇଁ ନାଇଁ ଛାଡ଼ି ଦେଇଛ? ହଁ ପରା ତାକୁ ମନା କରୁଛି ବାରମ୍ବାର, ସେ ଖାଲି ଶିବ ଗାଡ଼ିରେ ବସେଇ ପଳଉଛି। ଆସ ଗୋଟେ କୁଆଟା ଆଣିଛି ଆସ। କଣ କହୁଛୁ କରିଦେବା ଆଜି ଦିନଟା ଆଜି ଦିନଟା ପିଇଦିଅ। ପିଇଦେବା କାଲିଠୁ ଛାଡ଼ିଦେବା ଆଉ। ସେ ତ ଗାଡ଼ିଟା ବନ୍ଧା ପକେଇବ ବୋଲି କହୁଛି ଆଉ, କାଲି କାଲି ତ ମୁଁ ପଇସା ଦେଇଦେବୁ ଆଉ। କାଲି ଦିନଟା ତ ମାଗଣା ଦେଇଦେବୁ। ହଁ କାଲି ଦିନଟା ଦେଇଦେବୁ ହଁ ଦେଇଦେବ, ସେ ଦେଇଦେବ, ତୁ ଜମା ଟେନସନ୍ ନାହିଁ। ଆଜି ଦିନଟା